ବିଧାନସଭା ପାଇଁ କାଳୁ ଖଣ୍ଡାୟତ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବାକୁ କଲେ ଘୋଷଣା। ଚଳିତ 2024 ନିର୍ବାଚନ ରାଜ୍ୟରେ ଦିନକୁ ଦିନ ରୋଚକ ମୋଡ଼ ନେଉଛି। ମତଦାନ ଦିନ ଯେତେ ପାଖଉଛି ରାଜନୈତିକ ମହଲରେ ସେତେ ଚର୍ଚ୍ଚା ବଢ଼ୁଛି। ଏପରିକି କେତେକ ଆସନରେ ସ୍ୱାଧୀନ ପ୍ରାର୍ଥୀଙ୍କ ଉଭା ଏହି ଚର୍ଚ୍ଚାରେ ଘିଅ ଢାଳୁଛି। ଦଳ ଟିକେଟ୍ ନଦେବା ପରେ ନିରାଶ ହୋଇଛନ୍ତି ଅନେକ ନେତା, ଫଳରେ ସ୍ୱାଧୀନର ରାସ୍ତା ଆପଣେଇଛନ୍ତି। ତେବେ ସ୍ୱାଧୀନ ପ୍ରାର୍ଥୀ କେବଳ ଭୋଟ ଭାଗ କରିବେ ନା ସମ୍ପୂର୍ଣ୍ଣ ବାଜି ପଲଟେଇ ଦେବେ, ତା ଉପରେ ବି ରହୁଛି ସମସ୍ତଙ୍କ ନଜର। ଏମିତିକି କେତେକ ଆସନରେ ଅଙ୍କ ବିଗିଡ଼ିବା ନେଇ ମଧ୍ୟ ଆକଳନ କରାଯାଉଛି। ଏମିତିକି ଦଳୀୟ ପ୍ରାର୍ଥୀ ହାରିଯିବାର ଭୟ ମଧ୍ୟ ଘାରିଛି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ଚର୍ଚ୍ଚିତ ଖୋର୍ଦ୍ଧା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଓ ବିଧାନସଭା ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ କାଳୁ ଖଣ୍ଡାୟତ ରାୟ। ସୋମବାର ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନୋମିନେସନ କରି ବିଜେପିର ସବୁ ଗଣିତ ଭୁଲ କରି ଜିତିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। କିଛି ଦିନ ତଳେ ହଜାର ହଜାର ସମର୍ଥକକୁ ନେଇ ମଳିପଡ଼ାଠାରେ ସ୍ୱାଭିମାନ ସମାବେଶ ନାମରେ ଶକ୍ତି ପ୍ରଦର୍ଶନ କରିଥିଲେ କାଳୁ। ଖୋର୍ଦ୍ଧାର ବରିଷ୍ଠ ବିଜେପି ନେତା କାଳୁ ଖଣ୍ଡାୟତ ବିଜେପିରୁ ଇସ୍ତଫା ଦେଇଛନ୍ତି। ଶହ ଶହ ସମର୍ଥକଙ୍କ ସହିତ ସେ ବିଜେପିରୁ ଇସ୍ତଫା ଦେଇଛନ୍ତି। ଇସ୍ତଫା ପରେ ସାମ୍ବାଦିକ ସମ୍ମିଳନୀ କରି ସ୍ୱାଧୀନ ଭାବରେ ଖୋର୍ଦ୍ଧା ବିଧାନସଭା ଆସନରୁ ଲଢ଼ିବେ ବୋଲି ଘୋଷଣା ମଧ୍ୟ କରିଛନ୍ତି। କାଳୁ ଖଣ୍ଡାୟତ ଟିକେଟ୍ ଆଶାୟୀଥିବା ବେଳେ ଦଳ ତାଙ୍କ ସ୍ଥାନରେ ବିଜେଡିରୁ ଆସି ବିଜେପିରେ ମିଶିଥିବା ପ୍ରଶାନ୍ତ ଜଗଦେବଙ୍କୁ ଟିକେଟ୍ ଦେବା ପରେ ଦଳୀୟ କନ୍ଦଳ ଜୋର ଧରିଥିଲା। ଏବେ କାଳୁ ଖଣ୍ଡାୟତ ଇସ୍ତଫା ଦେବା ପରେ ଖୋର୍ଦ୍ଧାରେ ବିଜେପିର ଶକ୍ତି ହ୍ରାସ ପାଇଛି। ବିଜେପିରୁ ଖୋର୍ଦ୍ଧା ବିଧାନସଭା 2019 ପ୍ରାର୍ଥୀ ହୋଇଥିବା କାଳୁ ଖଣ୍ଡାୟତ ରାୟ 74,000 ଉର୍ଦ୍ଧ ଭୋଟ ପାଇଥିଲେ, କିନ୍ତୁ 24 ନିର୍ବାଚନରେ ଦଳ ତାଙ୍କ ଟିକେଟ୍ ପ୍ରଶାନ୍ତ ଜଗଦେବଙ୍କୁ ଖୋର୍ଦ୍ଧା ବିଧାନସଭା ପାଇଁ ବିଜେପି ପ୍ରାର୍ଥୀ କରିଛି, ଯାହାକୁ ନେଇ ସମାବେଶ କରି ଭୁବନେଶ୍ୱର ସାଂସଦ ଅପରାଜିତାଙ୍କ ବିରୁଦ୍ଧରେ ବିଷ ଉଗାଳିଲେ କାଳୁଚରଣ। 2 କୋଟି ଟଙ୍କା ଦେଲିନି ବୋଲି ମୋ ଟିକେଟ୍ ଅପରାଜିତା ଷଡ଼ଙ୍ଗୀ କାଟି ଦେଇଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି କାଳୁଚରଣ ଖଣ୍ଡାୟତ ରାୟ। ପୁଣି କାଳୁ କହିଛନ୍ତି ଅପରାଜିତା ଷଡ଼ଙ୍ଗୀ ମିଥ୍ୟାବାଦିନୀ ଓ ଲାଞ୍ଚୁଆ ନେତ୍ରୀ, ଜିଲ୍ଲାପାଳ ଥିବାବେଳେ 10,000 ଟଙ୍କା ଲାଞ୍ଚ ନେଇଥିଲେ। ଖୋର୍ଦ୍ଧାରୁ ମୋ ପାଇଁ ଟିକେଟ୍ ପ୍ରସଙ୍ଗରେ ରାଜ୍ୟ ସଭାପତି ଓ ଅନ୍ୟ ବରିଷ୍ଠ ନେତା ସମର୍ଥନ କରିଥିବା ବେଳେ ଟିକେଟ୍ ପାଇଁ ଅପରାଜିତା ମୋତେ 2 କୋଟି ଟଙ୍କା ମାଗିଥିଲେ, ହେଲେ ଟଙ୍କା ନ ଦେବାରୁ ମୋ ଟିକେଟ୍ କାଟି ପ୍ରଶାନ୍ତ ଜଗଦେବଙ୍କୁ ବିକ୍ରି କରିଦେଲେ। ଖୋର୍ଦ୍ଧାର ବୀର ସ୍ୱାଭିମାନର ମାଟି ପ୍ରତି ଅପରାଜିତା ବେଇମାନି କରିଛନ୍ତି। ଅପରାଜିତା ଯେଉଁ ଲାଇଟ୍ ଓ ପାଣି ଲଗାଉଛନ୍ତି ସେଥିରୁ ମୋଟା ଅଙ୍କର ପିସି କାରବାର କରୁଛନ୍ତି। ଅପରାଜିତା ଏଥର ଭୋଟ ପାଇବେ ନାହିଁ, ଆଗାମୀ ଦିନରେ ତାଙ୍କୁ କଡ଼ା ଜବାବ ଦିଆଯିବ। ଅପରାଜିତାଙ୍କ ଉପରେ ତୀବ୍ର ବର୍ଷିବା ପରେ ଚଳିତ ନିର୍ବାଚନରେ ସ୍ୱାଧୀନ ଭାବରେ ଖୋର୍ଦ୍ଧାରୁ ଲଢ଼ିବା ପାଇଁ କହିଥିଲେ କାଳୁଚରଣ। ଯଦି କାଳୁ ସ୍ୱାଧୀନ ପ୍ରାର୍ଥୀ ହୁଅନ୍ତି ତେବେ ପ୍ରଶାନ୍ତ ଓ ଅପରାଜିତାଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ ବୋଲି ବୁଦ୍ଧିଜୀବୀମାନେ ଆଶଙ୍କା ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଫୋକସ୍ ପ୍ଲସ୍।